ମତେ ଦିନେ କଣ ହେଇଥିଲା କି, ମାନେ ଯୋଉ ଫିଲ୍ଡ ପାଖରେ ମୁଁ ଯାଉଥିଲି, ସାର୍ ଆସୁଥିଲେ। ଆସିଲା ସମୟରେ ମତେ ସାର୍ କହିଲେ କି, "ସୌମ୍ୟା, କଣ କେମିତି ଅଛ? ଭଲ ଅଛ?" ମୁଁ, ସେ ସବୁ ଠିକ ଅଛି। ଆଉ ବାପାଙ୍କ ସହିତ କଥା ହେଇଥିଲି, ଆଉ ବାପା କହୁଥିଲେ ଟିକେ ପଢାପଢି ଅସୁବିଧା ହଉଛି, ଆଉ ତମ ଦେହ ତ ଭଲ ରହୁନି, ଆଉ କ୍ଲାସ ଠିକ ଠାକ ସେ ଆସ। ତାପରେ ମୁଁ କହିଲି, "ସାର୍, ମୁଁ କିଏ ତାର ଓଡିଆ ମିଡିୟମ, ଆପଣ ଜାଣିଥିବେ, ମୋର ପଢିବାରେ ଟିକେ ପ୍ରୋବ୍ଲେମ ହଉଛି।" "ନା, ତୁ କିଛି ଟେନସନ ନେନି, ତୁ ଟେନସନ ନେନି, ସବୁ କିଛି ମୁଁ ବୁଝିମି, ଆଉ ତୋର ଯାହା ଅସୁବିଧା ସୁବିଧା ହବ ତୁ ମତେ କହିବୁ। ହେଲେ ଗୋଟେ କଥା।" ମୁଁ କହିଲି, "ସାର୍, କଣ ସାର୍?" "ହେଲେ ମତେ ତୋଠୁ ଫେଭର ଦରକାର।" ମୁଁ କହିଲି, "ସାର୍, ଫେଭର ମାନେ?" ମୁଁ ବୁଝିପାରିଲିନି କୋଉ ଫେଭର କଥା କହୁଛନ୍ତି। "ଆଉ ତୁ ଛୋଟ ପିଲା ନୁହଁ, ତତେ ମୁଁ ଆଉ ୱାର୍ଡ କହିବି ନା କଣ? କଣ ତୋତେ ଚାହୁଁଛି?" ମୁଁ ଚୁପକି ସିଧା ମୋ ତଳକୁ କଲି। ମୁଁ ଆଉ କ୍ଲାସକୁ ବି ଗଲିନି, ସିଧା ରୁମକୁ ପଳେଇ ଆସିଲି। ସେ ତ କଥା ଗଲା। ମୁଁ ସେ କଥାକୁ ଯୋଉ ଚାପିକି ରଖିଲି, ମୁଁ କଣ ଆଜି ଯାଏ ମୁଁ କାହାକୁ କହିନଥିଲି। ଏଇ ଘଟଣା ରିଭିଲ୍ ହେବା ଆଗରୁ ମୁଁ କାହାକୁ ବି କହିନଥିଲି। ତାପରେ ବାର ବାର ଯୋଉ ମତେ କ୍ଲାସରେ ଅଫେନ୍ସ କରିବା, ମତେ ମେଣ୍ଟାଲି ହାରାସ କରିବା, ମେଣ୍ଟାଲି ଟର୍ଚର କରିବା, ଗାର୍ଡିଆନଙ୍କ ଦ୍ୱାରା ବି ମତେ ମେଣ୍ଟାଲି ହାରାସ